ହ୍ୟାପି ସରସ୍ୱତୀ ପୂଜା। ତ ଏଇଠି ମୁଁ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲି। ତାପରେ ଏଠି ନନା ଆସିଯାଇଥିଲେ ଆଉ ପୂଜା ଷ୍ଟାର୍ଟ ହେଇଯାଇଥିଲା। ତାପରେ ମାମୁଁ ଏଠି ପୁରା ରେଡ଼ି ହେଇ, ହିରୋଇନ୍ ହେଇକି ପୁରାପୁରି ପଳେଇ ଆସିଛି। ତ ଏଇଠି ମୁଁ ଦେଖୁଥିଲି, ଡେକୋରେସନ୍ ବି ଆମର ବାହାରେ ପୁରା ହେଇଯାଇଛି। ସେମିତି ଏତେ କିଛି ନଥିଲା, ହେଲେ ସିମ୍ପଲ୍। ଆଉ ଏଠି ଘଣ୍ଟା ବଜାଉଛି ମାମୁଁ ବସିକିରି। ପୁଣି ତାକୁ ଲାଗିଯାଇଥିଲା ଭୋକ, ତ ସେ ଭୋଗ ନ ହଉଣୁ କଦଳୀ ଗୋଟେ ଆଣିକି ତାର ଖାଇବା ଲାଗିଗଲା। ତାପରେ ଏଠି ଲତୁ ଆସିଯାଇଛି ପୁରାପୁରି ହିରୋଇନ୍ ହେଇକି। ଆଉ ଏଠି ଆଦି ବି ପୁରା ହିରୋ, ଆମର କୁର୍ତ୍ତା ସବୁ ପିନ୍ଧିକି ଆସିଛି। ତାପରେ ଆମର ଏଠି ପୂଜା ଚାଲିଛି। ତ ପୂଜା ସାରି ସାରିଲା ପରେ ଘରେ ମୁଁ ଏଠି ରେଡ଼ି ସେଡ଼ି ବାହାରି ପଡ଼ିଥିଲି ଟିକେ ୟୁନିଭର୍ସିଟି ଯିବା ପାଇଁ। ତ ଏଇଠି ମୁଁ ଆଉ ମୋ ସାଙ୍ଗ ଏଇଠି ପହଞ୍ଚି ଯାଇଥିଲୁ ୟୁନିଭର୍ସିଟି। ତ ଏଇଠି ବହୁତ ହି ସୁନ୍ଦର ଝୋଟି ପଡ଼ିଥିଲା ଆଉ ରଙ୍ଗୋଲି ବି ପଡ଼ିଥିଲା। ତାପରେ ଆମେ ଏଇଠି ଯେଉଁଟା ଆମ ଡିପାର୍ଟମେଣ୍ଟରେ ହେଇଥିଲା ଡେକୋରେସନ୍ ଆଉ ମୂର୍ତ୍ତି, ଠାକୁରଙ୍କୁ ସେଠି ଦର୍ଶନ କଲୁ। ତାପରେ ମୁଁ ଟିକେ ଆମ କ୍ଲାସ୍ ଆଡ଼କୁ ଯାଇଥିଲି। ତାପରେ ଆମେ ପଳେଇ ଆସିଥିଲୁ ଟିକେ ଲାଇବ୍ରେରୀ ଏପଟେ। ତ ଏଇଠି ବହୁତ ହି ସୁନ୍ଦର ଭ୍ୟୁ ଥିଲା, ଯେଉଁ ଆମେ ଭାବିଲୁ ସେଇଠି ଯାଇକି ଫଟୋ ଉଠେଇବା। ମୌସୁମୀ ଏଠି ମୋ ମୁଣ୍ଡରେ ଟିକେ ଫୁଲ ଫୁଲ କ'ଣ ଲଗେଇ ଦେଉଛି ଫଟୋ ଉଠେଇବା ପାଇଁ। ତାପରେ ଆମେ ସେଠି ବହୁତ ସାରା ଫଟୋ, ଭିଡ଼ିଓ କରିଥିଲୁ। ଆଉ ଏତେ ସୁନ୍ଦର ସବୁ ଗଛ ସେଠି ଲାଗିଥିଲା ଯେ ବହୁତ ହି ବଢ଼ିଆ ଲାଗୁଥିଲା। ତାପରେ ଆମେ ଖାଇ ପିଇ ସାରିକି ପୁରା ପଳେଇ ଆସିଥିଲୁ। କ୍ଲାସ୍ରେ ଆସିକି ବସିଥିଲୁ। ଆଉ ମୋ ଚୁଡ଼ିରେ ପୁରା କଲର୍ ଛାଡ଼ିକି ପୁରା ବ୍ଲାକ୍ ବ୍ଲାକ୍ ହେଇଯାଇଛି, କିନ୍ତୁ ମୁଁ ଲିପଷ୍ଟିକ୍ ଛାଡ଼ିନି। ଆଉ ଏଠି ଆମେ 2 ଜଣ ବସିଥିଲେ, ହାଇ କରୁଛନ୍ତି। ତାପରେ ମୁଁ ପଳେଇ ଆସିଥିଲି ଘରକୁ। ଏଠି ଅନନ୍ୟାର ଅବସ୍ଥା ପୁରା ଖରାପ, କାହିଁକି ନା କମ୍ପ୍ୟୁଟର ସେଣ୍ଟରରେ ବି ଏଠି ପୂଜା ହେଇଥିଲା। ତ ଆମେ 2 ଜଣ ଭାବିଥିଲୁ କି ସାଙ୍ଗ ହେଇକି ଟିକେ ମ୍ୟାଚିଂ ଶାଢ଼ୀ ପିନ୍ଧିଥିଲୁ, ତ ଟିକେ ଫଟୋ ସୁଟ୍ କରିବୁ ବୋଲି। ସେଇଟା ଆମର ଆଜି ହେଇପାରିଲା ନାହିଁ, ତ ଆମେ ଟିକେ ମନ ଦୁଃଖ। ଆଉ ଏଇଟା ଆମର ଯେଉଁ କଲେଜରେ ସବୁ ଆଇଟମ୍ ହେଇଥିଲା, ସେଇଟାର ଭିଡ଼ିଓଟା। ତ ଇଭିନିଂରେ ଭାଇ ଏଠି କରିଥିଲା ମାଆଙ୍କର ଆଳତୀ। ତାପରେ ଆମେ ଏଇଠି ସମସ୍ତେ ଆଳତୀରେ ଯୋଗ ଦେଇଥିଲୁ। ପୂଜା ସରିଲା ପରେ ସେ ଆମେ ସମସ୍ତେ ଭୋଗ ଖାଇଥିଲୁ। ଆମ ସାଙ୍ଗମାନେ ବି ସମସ୍ତେ ଆସିଥିଲେ। ତାପରେ ଭାଇ ଏଇଠି ସବୁ ବହୁତ ହି ବଢ଼ିଆ ବଢ଼ିଆ ଭୋଗ ସବୁ ଲଗେଇଥିଲା। ତ ଆଜି ପାଇଁ ଏତିକି।